ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର କୃପା ଏମିତି ସବୁବେଳେ ସମସ୍ତଙ୍କ ଉପରେ ଥାଉ। ତ ଆଜିର ଏଇ ଭିଡ଼ିଓଟି ରାଜକୁମାର ବ୍ଲଗ୍ସ ଉପରେ। ଆମେ ଏଇ ଭିଡ଼ିଓଟି ବନେଇବାର କାରଣ, ଆପଣମାନେ ଭାବୁଥିବେ ଆମେ ରୋଷ୍ଟ କରିବା କି କିଛି ଗୋଟେ ତାଙ୍କ ଭିଡ଼ିଓକୁ ନେଇ ଖରାପ କମେଣ୍ଟ କରିବା କି କିଛି ବି ନା, ସେମିତି କିଛି ନାହିଁ। ଆମେ ଲୋକଙ୍କୁ ସଚେତନ କରିଦେବା କି ତାଙ୍କ ଭିଡ଼ିଓରେ ସେମିତି କିଛି ଅଶ୍ଳୀଳତା ନାହିଁ, ସେମିତି କିଛି ମାନେ ଖରାପ ଭାଷା ସେମାନେ ପ୍ରୟୋଗ କରୁନାହାନ୍ତି କି ଆପଣମାନେ ତାଙ୍କ ଭିଡ଼ିଓକୁ ନେଇକି ରୋଷ୍ଟ କରୁଛନ୍ତି। ସେ ପୁଣି ଖରାପ ଭାଷାରେ ଆପଣ ରୋଷ୍ଟ କରୁଛନ୍ତି, ଖରାପ ଭାଷାରେ। କିନ୍ତୁ ସେଇ ରୋଷ୍ଟ ଆପଣମାନେ କହୁଛନ୍ତି କ'ଣ ନା ରାଜକୁମାର ଏମିତି ଲୋକଙ୍କୁ ଫସେଇ ଦେଉଛି, ରାଜକୁମାର ଏମିତି ଲୋକଙ୍କଠୁ ପଇସା ନେଇଗଲା, ରାଜକୁମାର ଏମିତି ଲୋକଙ୍କୁ ଠକିଦେଲା। କ'ଣ ପାଇଁ? କିଛି ଭ୍ୟୁ ପାଇଁ ନା ଆପଣମାନେ? ହଁ, ଆପଣମାନେ ତାଙ୍କ ଭିଡ଼ିଓକୁ ନେଇକି ରୋଷ୍ଟ କରୁଛନ୍ତି କି ସେମାନେ ମିଛ କହୁଛନ୍ତି, ଲୋକଙ୍କୁ ଡରଉଛନ୍ତି, ଏମିତି ସ୍କ୍ରିପ୍ଟେଡ୍ ଭିଡ଼ିଓ କରୁଛନ୍ତି, କିଛି ବି। କ'ଣ ପାଇଁ ତାଙ୍କ ଭିଡ଼ିଓ ନେଉଛନ୍ତି ଆପଣ? ଆ ଭିତରେ ଗୋଟେ କଥା ଅଛି, ଆପଣମାନେ ଜାଣିନଥିବେ। ତାଙ୍କୁ ଲୋକ ଫଲୋ କରିକି ଏବେ ବହୁତ ଲୋକ ତାଙ୍କ ନିଜ ନିଜ ଚ୍ୟାନେଲରେ ଏବେ ହଣ୍ଟେଡ୍ ପ୍ଲେସ୍ ଭିଜିଟ୍ କରୁଛନ୍ତି ଏବଂ ସେ ଭିଡ଼ିଓ ତାଙ୍କ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ସେମାନଙ୍କ ଭିଡ଼ିଓ କେହି ନେଉନାହାନ୍ତି, ତାଙ୍କୁ କେହି ରୋଷ୍ଟ କରୁନାହାନ୍ତି, ତାଙ୍କ ଭିଡ଼ିଓରେ କେହି କିଛି ଖରାପ କମେଣ୍ଟ ଆସୁନି। କ'ଣ ପାଇଁ? କାହିଁକିନା ତାଙ୍କର ଭ୍ୟୁ ନାହିଁ। ଆଙ୍କୁ ରୋଷ୍ଟ କଲେ, ଆଙ୍କୁ ଖରାପ କମେଣ୍ଟ କଲେ, ଯଦି ଆମେ ସେଇ ଖରାପ କମେଣ୍ଟକୁ, ସେଇ ରୋଷ୍ଟକୁ ନିଜ ଚ୍ୟାନେଲରେ ଅପଲୋଡ଼ କରୁଛେ, ତ ସେମାନଙ୍କ ଭିଉଅର୍ସ ମାନେ ଆମ ଭିଡ଼ିଓ ଦେଖିବେ ଏବଂ ଆମ ଭ୍ୟୁ ବଢ଼ିବ, ଆମେ ପଇସା ଇନକମ୍ କରିବା। ଏଇଆ ଆଜ୍ଞା। ସତ କହିଲେ ସମସ୍ତଙ୍କୁ ବାଧେ, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ଦୟାକରି ଲୋକଙ୍କୁ ଖରାପ କମେଣ୍ଟ କରିବା ବନ୍ଦ କରନ୍ତୁ, ଲୋକଙ୍କୁ ରୋଷ୍ଟ କରିବା ବନ୍ଦ କରନ୍ତୁ, ରୋଷ୍ଟ କରିବା ବନ୍ଦ କରନ୍ତୁ। ଯଦି ଆପଣଙ୍କୁ ଯେଉଁଠି ଖରାପ ଲାଗୁଛି, ଅଶ୍ଳୀଳ ଭିଡ଼ିଓ ବହୁତ ଆସୁଛି, ଖରାପ ଭିଡ଼ିଓ ବହୁତ ଇଣ୍ଟରନେଟ୍ରେ ବୁଲୁଛି, ସେମାନଙ୍କୁ ନେଇ ରୋଷ୍ଟ କରନ୍ତୁ। କିଏ ମନା କଲା? ସେତିକି ହେଇପାରିବନି। ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜି, ଯାହା ଭିଡ଼ିଓକୁ ନେଇ ଉଠେଇଦେବେ, ଯାହାକୁ ରୋଷ୍ଟ ମାରିଦେବେ, କିଛି ଖରାପ କମେଣ୍ଟ କରିଦେବେ। ଏବେ ସେମାନେ ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, ତାଙ୍କ ରାଜ ଭାଇଙ୍କ ଭିଡ଼ିଓରୁ ଗୋଟେ ଛୋଟ ଛୋଟ କ୍ଲିପ୍ କାଟିଛନ୍ତି, ଯେଉଁଠିକି ସେମାନେ କଟ୍ ଦେଇଥିବେ, ସେଇ ଭିଡ଼ିଓକୁ ଉଠେଇଛନ୍ତି। ଉଠେଇଲା ପରେ ନିଜ ଭିଡ଼ିଓରେ ପେଷ୍ଟ କରିକି ସେମାନଙ୍କୁ ରୋଷ୍ଟ କରୁଛନ୍ତି, ଦେଖନ୍ତୁ ରାଜ କେମିତି କହୁଛି, ଏମିତି ଲୋକ ରାଜ ଲୋକଙ୍କୁ କହୁଛି। ହଁ, ଗୋଟେ ଏବେ ଶୁଣିଥିଲି ଗୋଟେ କଲ୍ ରେକର୍ଡ଼ିଂ କ'ଣ, ଇଏ ଏମିତି କଥା ହେଇଥିଲେ କାହା ସହିତ, ସିଏ ଅନ୍ୟ ଗୋଟେ ୟୁଟ୍ୟୁବରକୁ ଫୋନ୍ କରି କହିଛି କି ମୋଠୁ ପଇସା ନେଇଛି, ମୋତେ ମତଲବ ତାର ପ୍ରମୋସନ୍ ପାଇଁ ପଇସା ନେଇଛି, କରେନି। କେତେ ଦୂର ସତ୍ୟ ଏଇଟା? ଆପଣମାନେ ଉପରେ କ'ଣ ପ୍ରୁଫ୍ ଅଛି? ଯେଉଁ ପ୍ରୁଫ୍ ମୁଁ ବି ଏମିତି ଗୋଟେ ଫେକ୍ ପ୍ରୁଫ୍ ଦେଖେଇ ପାରିବି। କିଛି ବି କହିବା ପୂର୍ବରୁ 5 ଥର ଭାବନ୍ତୁ, 5 ଥର ଛାଡ଼, ଥରେଟେ ଭାବନ୍ତୁ। କିଛି ନାହିଁ, ଯାହା ମନକୁ ଆସିଲେ କହିଦେବେ, ଯାହା ଆସିଲେ ଆମେ ଲେଖିଦେବୁ। କ'ଣ ଅଛି? ଆମେ ତ ଏଇଥିରେ ଲେଖିଲେ କହିଲେ ଆମକୁ ପଇସା ମିଳୁଛି, ଭ୍ୟୁ ଯାଉଛି, ସେଥିରେ କ'ଣ ଅଛି? ଯଦି ଆପଣମାନଙ୍କ ଭିଡ଼ିଓରେ କିଏ ଆସି ଏମିତି ଖରାପ କମେଣ୍ଟ ଦେବେ, ଆପଣମାନଙ୍କୁ କିଏ ରୋଷ୍ଟ କରିବେ, କେମିତି ଲାଗିବ? କେମିତି ଲାଗିବ ସେଇଟା ଭାବନ୍ତୁ ଥରେ। କିଛି ନାହିଁ, ଆମେ ଆସିବୁ, କହିଦେବୁ, ଶୋଧିଦେବୁ, ଚାଲିଯିବୁ। ତାଙ୍କ ଭିଡ଼ିଓରେ ଏତେ ଖରାପ କମେଣ୍ଟ ଆସୁଛି, ଆପଣମାନେ ଦେଖିବେ, ଏତେ ଖରାପ କମେଣ୍ଟ, ମାନେ କ'ଣ ଆଉ କହିବ ସେ ଲୋକଙ୍କୁ? ସେଇ ଗୋଟେ ଗୋଟେ ଖରାପ କମେଣ୍ଟ ଯେଉଁମାନେ କରୁଛନ୍ତି, ତାଙ୍କ କମେଣ୍ଟରେ ଯାଇ ଲୋକ ଯଦି ତୁମକୁ ଖରାପ କମେଣ୍ଟ ରିପ୍ଲାଏ ଦେଇଦେବେ, କେମିତି ଲାଗିବ ଆପଣଙ୍କୁ? ଭଲ ଲାଗିବ? ମୁଁ ଦେଖାଉଛି ଆପଣଙ୍କୁ ସ୍କ୍ରିନ୍ରେ କେମିତି କମେଣ୍ଟ ସବୁ ଆସିଛି, ଦେଖନ୍ତୁ। ଗାଳି ତ ଦେଖେଇ ପାରିବିନି, ଆଉ ଯେଉଁ ଯେଉଁ ନେଗେଟିଭ୍ କମେଣ୍ଟ ଯେଉଁଟା ଆସିଛି ସେଗୁଡ଼ା ଦେଖାଉଛି। ଗାଳି ତ ମୁଁ ଆପଣଙ୍କୁ କେବେ ଦେଖେଇ ପାରିବିନି, ସେ ଭିଡ଼ିଓ କମେଣ୍ଟ ଗୁଡ଼ାକ। ମୁଁ ନର୍ମାଲ୍ କମେଣ୍ଟ, ଯେଉଁମାନେ ତାଙ୍କୁ ଡିମୋଟିଭ୍ କରୁଛନ୍ତି, ସେଇ କମେଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସିଏ କେବଳ ଭିଡ଼ିଓ ବନାଉଛନ୍ତି, ମୁଁ ଯେତିକି ଭାବୁଛି, ତାଙ୍କୁ ଭିଡ଼ିଓ ବନେଇବା ପାଇଁ ଯେତିକି ସେମାନଙ୍କୁ ଭଲ ଲାଗୁଛି, ସେ କେବଳ ତାଙ୍କ ଭିଡ଼ିଓରେ ଯେଉଁ ଭଲ ଭଲ କମେଣ୍ଟ ଆସୁଛି, ସେମାନଙ୍କୁ ସେଇ ଭିଡ଼ିଓ ଗୁଡ଼ାକ, ସେ କମେଣ୍ଟ ଗୁଡ଼ା ଦେଖିକି ସେମାନେ ମୋଟିଭେଟ୍ ହେଉଥିବେ, ଏନକରେଜ୍ ହେଉଥିବେ, କେବଳ ସେଇ କମେଣ୍ଟ ଦେଖିବେ। ଆଉ କମେଣ୍ଟ ଏତେ ଭଲ ଭଲ କମେଣ୍ଟ ଆସୁଛି, ଆପଣ ମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ମାନେ ଲୋକ ଏତେ ୱରି ହେଉଛନ୍ତି ସେମାନଙ୍କ ପାଇଁ, ଆପଣ ଭାଇ ଏତେ ରାତିରେ କ'ଣ ପାଇଁ ଯାଉଛନ୍ତି? ଯଦି ଯାଉଛନ୍ତି ସେଫ୍ ଜାଗାକୁ ଯାଆନ୍ତୁ, ଏତେ ମତଲବ ହଣ୍ଟେଡ୍ ପ୍ଲେସ୍କୁ କ'ଣ ପାଇଁ ଯାଉଛନ୍ତି? ଏବେ କାଲି ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଗୋଟେ ପୋଷ୍ଟମର୍ଟମ୍ ଯେଉଁଠି ହେଉଛି ସେଇ ଜାଗାକୁ ଯାଇକି ସେମାନେ ଭିଡ଼ିଓ କରୁଛନ୍ତି। ସେଇ ଭିଡ଼ିଓର କମେଣ୍ଟ ମୁଁ ଦେଖୁଥିଲି, ଏତେ ଭଲ କମେଣ୍ଟ ଆସିଛି, ଆପଣମାନେ ବିଲିଭ୍ କରିପାରିବେନି, ବିଲିଭ୍ କରିପାରିବେନି। ସେହି ଛୋଟ ଛୋଟ କମେଣ୍ଟରୁ ସେ ଯେତେ ଏନକରେଜ୍ ହେଉଛନ୍ତି, ସେହି ଏନକରେଜ୍ଟା ସେମାନଙ୍କୁ ହେଲ୍ପ କରୁଛି ଆଗକୁ ଭିଡ଼ିଓ ବନେଇବାରେ। ଆଉ ଲୋକଙ୍କୁ ସେ ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି, ଲୋକମାନେ ତାଙ୍କୁ ମୋଟିଭେଟ୍ କରୁଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରୁଛନ୍ତି ତାଙ୍କ ଭିଡ଼ିଓକୁ, ସେଥିପାଇଁ ସେ ବନାଉଛନ୍ତି ନା। ଆପଣ ତାଙ୍କ ଭିଡ଼ିଓ ନେଇଗଲେ, ରୋଷ୍ଟ କରିଦେଲେ, ସେ ଭିଡ଼ିଓ ବନ୍ଦ କରିଦେବେ। ଯଦି ଆପଣ ଗୋଟେ ଲୋକକୁ ମୋଟିଭେଟ୍ କରିପାରୁନାହାନ୍ତି, ଏନକରେଜ୍ ନ କରିପାରୁଛନ୍ତି, ଗୋଟେ ଲୋକକୁ ଡିମୋଟିଭେଟ୍ କରନ୍ତୁନି। ହଁ, ଆଉ ଗୋଟେ ରୋଷ୍ଟ କିଏ ଜଣେ କରିଥିଲେ, କହିଲେ କି ଫିଫ୍ଥ ହ୍ୟାଣ୍ଡର BMW ଚଢ଼ୁଛି, ସେଇଥିରେ ପୁଣି ଏତେ କଥା। ଯାହା ବି ହଉ ଚଲାଉଛି ନା, ସେଥିରେ କ'ଣ ଅଛି? ଆପଣ ଭାବନ୍ତୁନି ଯେ ମୁଁ ତାଙ୍କ ସପୋର୍ଟ ନେଇ କହୁଛି। ଯେଉଁଟା ସତ ସେଇଟା କହୁଛି, ଯେଉଁଟା ଆକ୍ଚୁଆଲି ଯେଉଁଟା ହେବା କଥା। ଖରାପ କାହାକୁ କୁହନ୍ତୁନି, ଖରାପ କାହାକୁ ଲେଖନ୍ତୁନି। ଯେମିତି ଆପଣ କରିବେ, ଆପଣ ବି ସେମିତି ପାଇବେ। ଆପଣମାନଙ୍କ ଭିଡ଼ିଓରୁ ବି ଲୋକ ଯାଇ ଗାଳି ଦେଇ ଦେଇ ଚାଲି ଆସିବେ, କେମିତି ଲାଗିବ? ତ ଦୟାକରି ଖରାପ କମେଣ୍ଟ କରନ୍ତୁନି, ଖରାପ କମେଣ୍ଟ କରିବା ବନ୍ଦ କରନ୍ତୁ, ରୋଷ୍ଟ କରନ୍ତୁନି। ଯଦି ରୋଷ୍ଟ କରୁଛନ୍ତି, ଖରାପ ଭିଡ଼ିଓକୁ ରୋଷ୍ଟ କରନ୍ତୁ। ଏମିତି ବହୁତ ଭିଡ଼ିଓ ସୋସିଆଲ ମିଡ଼ିଆରେ ବୁଲୁଛି। ଆପଣମାନେ ଯେକୌଣସି ଭିଡ଼ିଓକୁ ଉଠାନ୍ତୁ, ରୋଷ୍ଟ କରନ୍ତୁ, କିଛି ନାହିଁ। କିନ୍ତୁ ଭଲ ଭିଡ଼ିଓକୁ ରୋଷ୍ଟ କରନ୍ତୁନି। ଯେଉଁ ଭିଡ଼ିଓକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଦୟାକରି ସେଇ ଭିଡ଼ିଓକୁ ଲୋକ ଆପଣମାନେ ରୋଷ୍ଟ କରନ୍ତୁନି। ମାନେ ୟାଙ୍କୁ ରୋଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ରାଜକୁମାର ଭାଇ କିଛି ଖରାପ ଭିଡ଼ିଓ କରନ୍ତି, କିଛି ସ୍ଲାଙ୍ଗସ୍ ନେଇକି ଭିଡ଼ିଓ କରନ୍ତି, କିଛି ବି, ତାକୁ ରୋଷ୍ଟ କରନ୍ତୁ ନା, କିଏ ମନା କରିବେ ଆପଣଙ୍କୁ? କିନ୍ତୁ ଯେଉଁ ଭିଡ଼ିଓକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ଲୋକମାନେ ଦେଖୁଛନ୍ତି, ସେ ଭିଡ଼ିଓ ଆପଣ ରୋଷ୍ଟ କରୁଛନ୍ତି, ଖରାପ କ'ଣ ଦେଉଛନ୍ତି, କେମିତି ସେଇଟା ପସିବଲ୍? ଲୋକ ଦେଖୁଥିବେ, ଗୋଟେ ସାଥୀ ହେଇ ବସି ଦେଖୁଥିବେ କିଛି ଲୋକ, ଆପଣ କମେଣ୍ଟଟା ପଢ଼ିଦେବେ, କେମିତି ଲାଗିବ? ଆପଣ ଯଦି ତାଙ୍କର ଜଣାଶୁଣା ଲୋକ ହେଇଥିବେ, ଯିଏ କମେଣ୍ଟଟା ପଢ଼ିଲେ ଆପଣଙ୍କର ସେ ରିଲେଟିଭ୍ସ ହେଇଥିବେ, ତାହେଲେ ଦୟାକରି ଖରାପ ଲେଖିବା ଏବଂ ଖରାପ କହିବା ପୂର୍ବରୁ 5 ଥର ଭାବନ୍ତୁ, ତାପରେ ଲେଖନ୍ତୁ କି ତାପରେ କୁହନ୍ତୁ। ଠିକ୍ ଅଛି, ମୋର କାହାକୁ ଏମିତି ଇଣ୍ଟେନ୍ସନାଲି କାହାକୁ କହିବା ନଥିଲା, ବାସ୍ ଏମିତି ନର୍ମାଲି ଗୋଟେ କହୁ କହୁ କହିଦେଲି। କେହି ଦେହକୁ ନେବେନି। ରହୁଛି, ଲଭ୍ you all, Jay Jagannath.